ମଣ୍ଡଳୀର ଏମଏଲଏ କ୍ୟାଣ୍ଡିଡେଟ୍ ବିଜୁ ଜନତା ଦଳର ଏବଂ ଏମ୍ପି କ୍ୟାଣ୍ଡିଡେଟ୍ ମଧ୍ୟ ଅନେକ ଭୋଟ୍ରେ ଜୟଯୁକ୍ତ ହେଲେ ଏହି ବାର୍ତ୍ତା ଆଜି ଏହି ବିଶିଷ୍ଟ ବିଶ୍ରାମ ପର୍ବରୁ ସ୍ପଷ୍ଟ ହେଉଛି। ଏହି ସମୟରେ ମୁଁ ଅନୁରୋଧ କରିବି ଆମର ସହିତ ଶ୍ରୀ ଅଶୋକ ନାୟକ ମହୋଦୟ ଅଛନ୍ତି ଦଳର ଉପସଭାପତି ବାଲେଶ୍ୱର ଜିଲ୍ଲାର ସେ ତାଙ୍କର ବକ୍ତବ୍ୟ ରଖିବେ। ସାର୍ ନମସ୍କାର, ଉପସ୍ଥିତ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ନମସ୍କାର ଧନ୍ୟବାଦ। ଆଜି ବାଲେଶ୍ୱର ଜିଲ୍ଲାର ସ୍ୱର୍ଣ୍ଣନିର୍ବାଚନ ମଣ୍ଡଳୀର ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଯେ ଆମ ଦଳରେ ଯେ ଗତ ବିଧାୟକ ଯିଏ ଥିଲେ ତାଙ୍କୁ ହଟେଇକି ନବୀନ ପଟ୍ଟନାୟକଙ୍କ ହାତ ତାଙ୍କୁ ଆହୁରି ଟାଣ କରିବା ପାଇଁ ଦଳକୁ ଆହୁରି ସଶକ୍ତ କରିବା ପାଇଁ ଆମର ବିଧାୟକ ପ୍ରାର୍ଥୀ ମାଧବ ଦଳଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଆମ ସହିତ ହଁରେ ହଁ ମିଳେଇ ପାଦରେ ପାଦ ପକେଇ ଯେଉଁ କାଉନସିଲର ଭାଇସ ଚେୟାରମ୍ୟାନ ମ୍ୟୁନିସିପାଲିଟିର ସମସ୍ତ ଯୁବ ନେତା ଆମ ସହିତ ସାମିଲ ହୋଇଛନ୍ତି ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଜଣାଉଛି ଏବଂ ବ୍ୟକ୍ତିଗତ ଭାବରେ ତାଙ୍କୁ ଏହି ଶୁଭକାମନା ଜଣାଉଛି ଯେ ଆଗାମୀ ଦିନର ଲଢ଼େଇ ଆମର ଏକତରଫା ଯେମିତି ହେବ ସେଭଳି ଭାବରେ ଉଦ୍ୟମ ଜାରି ରଖିବେ। ଏତିକି କହି ପୁଣି ଥରେ ଆପଣଙ୍କୁ ଅନୁରୋଧ କରିକି ଆମ ସହିତ ଶ୍ରୀ ରଞ୍ଜନ କୁମାର ଦାସ ମହୋଦୟ ଅଛନ୍ତି, ସେ ତାଙ୍କ ବକ୍ତବ୍ୟ ସମସ୍ତଙ୍କୁ ନମସ୍କାର। ଆଜି ସୋର ମ୍ୟୁନିସିପାଲିଟିର 2022 ଇଲେକ୍ସନରେ ଆମକୁ ଲୋକ ଭୋଟ ଦେଇ କାଉନସିଲ୍କୁ ପଠାଇଥିଲେ। ଆମେ ସୋର ମ୍ୟୁନିସିପାଲିଟିର ବିକାଶ ସେଠି କରିପାରିଲେ ତ୍ୱରାନ୍ୱିତ କରିପାରିନୁ, ତେଣୁ ଆଜି ଆମେ ଦେଖୁଛୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ଜାଗାରେ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ତେଣୁ ସେ ବିକାଶମୂଳକ କାର୍ଯ୍ୟକୁ ଆମ ସୋର ମ୍ୟୁନିସିପାଲିଟିକି କେମିତି ତ୍ୱରାନ୍ୱିତ କରାଯିବ ସେଥିପାଇଁ ସୋର ମ୍ୟୁନିସିପାଲିଟିର ଆମେ ଚିନ୍ତା କରିଛୁ, ମାଧବ ଦଳଙ୍କୁ ଆମେ ସମର୍ଥନ କରିବୁ। ମୋର ବକ୍ତବ୍ୟ ଏତିକି କହି ଶେଷ ଥାଏ। ବହୁତ ଧନ୍ୟବାଦ। ଏହି ସମୟରେ ମୁଁ ଦଳର ମୁଖପାତ୍ର ଏବଂ ମିଡ଼ିଆ କୋଅର୍ଡିନେଟର ଡକ୍ଟର ପ୍ରିୟବ୍ରତ ମାଝୀଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଧନ୍ୟବାଦ ଅର୍ପଣ। ମୋ ସହିତ ମଞ୍ଚରେ ଅଛନ୍ତି ଦଳର ପ୍ରବକ୍ତା ଏବଂ ମିଡ଼ିଆ କୋଅର୍ଡିନେଟର ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ। ଆମ ସହିତ ମଞ୍ଚରେ ଅଛନ୍ତି ଦଳର ବାଲେଶ୍ୱର ଜିଲ୍ଲାର ଉପସଭାପତି ଶ୍ରୀ ଅଶୋକ ନାୟକ ମହୋଦୟ। ଆମ ସହିତ ଅଛନ୍ତି ଦଳ ତରଫରୁ ବ୍ଲକ କୋଅର୍ଡିନେଟର ସୋର ବ୍ଲକର କମଳାକାନ୍ତ ଘଡ଼େଇ ମହୋଦୟ। ଆମେ ସମସ୍ତ ଆମର ନେତୃମଣ୍ଡଳୀକୁ ସ୍ୱାଗତ କରୁଛୁ ଏବଂ ବିଶେଷ କରି ଆମ ସହିତ ଏହି ଯେଉଁ ବିଶିଷ୍ଟ ନେତୃମଣ୍ଡଳୀ ଆଜି ସୋର ନିର୍ବାଚନ ମଣ୍ଡଳୀରୁ ସୋର ମ୍ୟୁନିସିପାଲିଟିରୁ ଆସି ଜଏନ୍ କରୁଛନ୍ତି ବିଜୁ ଜନତା ଦଳରେ, ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି ହେଉଛନ୍ତି ଶ୍ରୀମତୀ ସସ୍ମିତା ଦାସ ମହୋଦୟା ଭାଇସ୍ ଚେୟାରମ୍ୟାନ୍ ସୋର ମ୍ୟୁନିସିପାଲିଟି। ତାଙ୍କ ସହିତ ଅଛନ୍ତି ଶ୍ରୀ ରଞ୍ଜନ କୁମାର ଦାସ ମହୋଦୟ, କାଉନସିଲର ୱାର୍ଡ ନମ୍ବର 9 ସୋର ମ୍ୟୁନିସିପାଲିଟି। ଉର୍ମିଲା ରାଉତ ମହୋଦୟା, କାଉନସିଲର ୱାର୍ଡ ନମ୍ବର 1 ସୋର ମ୍ୟୁନିସିପାଲିଟି। ରୀଣା ରାଣୀ ସେଠୀ ମହୋଦୟା, କାଉନସିଲର ୱାର୍ଡ ନମ୍ବର 2 ସୋର ମ୍ୟୁନିସିପାଲିଟି। ପବିତ୍ର ସେଠୀ ମହୋଦୟ, କାଉନସିଲର ୱାର୍ଡ ନମ୍ବର 8 ସୋର ମ୍ୟୁନିସିପାଲିଟି। କନ୍ୟାରାଣୀ ମହାପାତ୍ର ମହୋଦୟା, କାଉନସିଲର ୱାର୍ଡ ନମ୍ବର 14। ଲୋକନାଥ ରାଉତ ମହୋଦୟ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ପୂର୍ବତନ କାଉନସିଲର ସୋର ମ୍ୟୁନିସିପାଲିଟି। ବିଶ୍ୱରଞ୍ଜନ ଦାସ ମହୋଦୟ, ଭାରତୀୟ ଜନତା ପାର୍ଟିର ଯୁବ ନେତା, ସୋର ମ୍ୟୁନିସିପାଲିଟିରୁ। ଶ୍ରୀ ଦେବୀରଥ ମହାପାତ୍ର ମହୋଦୟ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା। ଶ୍ରୀ କ୍ଷେତ୍ରମୋହନ ସେଠୀ ମହୋଦୟ, ଭାରତୀୟ ଜନତା ପାର୍ଟିର ବିଶିଷ୍ଟ ନେତା। ଏ ସମସ୍ତ ନେତୃମଣ୍ଡଳୀ ଆଜି ସୋର ମ୍ୟୁନିସିପାଲିଟିରୁ ଆସି ସୋର ନିର୍ବାଚନ ମଣ୍ଡଳୀରୁ ଆସି ବିଜୁ ଜନତା ଦଳରେ ଏଇଠି ସମ୍ମିଶ୍ରଣ ହେଉଛନ୍ତି, ସେଥିପାଇଁ ଆମେ ସେମାନଙ୍କୁ ଗୋଟିଏ ଜୋର କର୍ତ୍ତା ଏଠି ସ୍ୱାଗତ କରିବା, ଅଭିନନ୍ଦନ କରିବା। ଏବଂ ଏହି ସମୟରେ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ
ଏବଂ ଦଳର ସମସ୍ତ ନେତୃମଣ୍ଡଳୀଙ୍କ ତରଫରୁ ଆମେ ତାଙ୍କୁ ବିଧିବଦ୍ଧ ଭାବରେ ବିଜୟତା ଦଳରେ ସମ୍ମିଳିତ କରୁଛୁ। ଧନ୍ୟବାଦ।